ଅସ୍ଲ ଭିଡ଼ିଓରୁ ବ୍ଲାକମେଲ୍ ବରଗଡ଼ ଜିଲ୍ଲାର ଜଣେ ବ୍ୟବସାୟୀଙ୍କ ଅସ୍ଲ ଭିଡ଼ିଓ ଉତ୍ତୋଳନ କରି ବ୍ଲାକମେଲ୍ କରୁଥିବା ଜଣେ ଯୁବକକୁ ଗିରଫ କରିଛି ପୋଲିସ୍। ଗିରଫ ଅଭିଯୁକ୍ତ ଜୟଦେବ ବିହାର ଅଞ୍ଚଳର ଅନନ୍ତ ମହାରଣା। ରାଜଧାନୀର ବିଭିନ୍ନ ଅଞ୍ଚଳରେ ଇଭେଣ୍ଟ ମ୍ୟାନେଜମେଣ୍ଟ ବ୍ୟବସାୟ କରୁଥିବା ବେଳେ ପେସାରେ ସାମ୍ବାଦିକ ମଧ୍ୟ। ଅନନ୍ତଙ୍କର ନ୍ୟୁଜ୍ 9 ନାମକ ଏକ ୱେବ୍ ପୋର୍ଟାଲ୍ ମଧ୍ୟ ଥିବା ଜଣାପଡ଼ିଛି। ତେବେ ଅନନ୍ତଙ୍କ ଦ୍ୱିତୀୟ ପତ୍ନୀ ନିତେଶ ଶର୍ମା ନାମକ ବ୍ୟବସାୟୀଙ୍କର କିଛି ଅଶ୍ଳ ଭିଡ଼ିଓ ଉତ୍ତୋଳନ କରିଥିଲେ, ଯାହାକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀ ବ୍ୟବସାୟୀଙ୍କୁ ବ୍ଲାକମେଲ୍ କରୁଥିଲେ। ଏହି ଭିଡ଼ିଓ ମାଧ୍ୟମରେ ନିତେଶଙ୍କଠାରୁ 5 ଲକ୍ଷ ଟଙ୍କା ଦାବି କରିଥିଲେ ଅନନ୍ତ। ତେବେ ଏନେଇ ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ ନିତେଶ। ଏତଲା ପରେ ଅଭିଯୁକ୍ତ ଅନନ୍ତଙ୍କୁ ଗିରଫ କରିଛି ପୋଲିସ୍। ତେବେ ଘଟଣାରେ ସମ୍ପୃକ୍ତ ଅନନ୍ତଙ୍କ ଦ୍ୱିତୀୟ ପତ୍ନୀ ଫେରାର ଥିବାବେଳେ ତାଙ୍କୁ ଧରିବାକୁ ପ୍ରୟାସ ଜାରି ରଖିଛି ପୋଲିସ୍। ଅନ୍ୟପଟେ କେବଳ ନିତେଶ ନୁହନ୍ତି, ପୁରୀର ଜଣେ ଯୁବତୀଙ୍କ ଅଶ୍ଳ ଭିଡ଼ିଓ କରିଥିଲେ ଏହି ଦମ୍ପତି, ଯାହାକୁ ନେଇ ତାଙ୍କୁ ବ୍ଲାକମେଲ୍ କରିବାକୁ ମଧ୍ୟ ଯୋଜନା କରିଥିଲେ। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ସୁଟ୍ କରାଯାଇଛି ଏବଂ ତାକୁ ଇଣ୍ଟରନେଟ୍ରେ ଛଡ଼ାଯିବ, ସେଇଭଳିଆ ଧମକ ଦେଇକି ଏକ୍ସଟୋର୍ କରାଯାଇଥିଲା। ସେଥିରେ ସେ ରେଡ଼ିଙ୍କର ଭୂମିକାକୁ ମଧ୍ୟ ଏକ୍ଜାମିନ୍ କରାଯିବ ଏବଂ ପ୍ରମାଣ ମିଳିଲେ ତାଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଅଧିକ ତଥ୍ୟ ଆପଣଙ୍କ ପାଖରେ କ'ଣ ରହିଛି ଏବଂ ପୋଲିସର ପ୍ରତିକ୍ରିୟା କିଛି ହସ୍ତଗତ ହେଲାଣି କି? ଯେଉଁ ପତ୍ନୀ ଫେରାର ରହିଛନ୍ତି ତାଙ୍କ ସମ୍ପର୍କରେ କିଛି ସୁରାଖ ହସ୍ତଗତ କଲାଣି ପୋଲିସ? ଦେଖନ୍ତୁ, ପ୍ରଥମେ ଯେଉଁ ଆଜି ଖଣ୍ଡଗିରି ଥାନାରେ ବର୍ତ୍ତମାନ ଅନନ୍ତକୁ ପଚରାଉଚରା ଚାଲିଛି, ଆଜି ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଯାହା ଆମକୁ ଡିସିପି ଅନୁପ ସାହୁ କହିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁ ଝିଅ ପ୍ରଥମେ କମ୍ପ୍ଲେନ୍ ଦେଇଥିଲେ ସେ ମଧ୍ୟ ଆସି ପହଞ୍ଚିଥିଲେ ସକାଳୁ, କିନ୍ତୁ ଆମ ଆଗରେ ସେ କିଛି କହିବାକୁ ସମ୍ପୂର୍ଣ୍ଣ ଭାବରେ ମନା କରିଦେଇଛନ୍ତି। ଏବଂ ଯିଏ କମ୍ପ୍ଲେନ୍ ଦେଇଥିଲେ ବରଗଡ଼ର ଯିଏ ଶର୍ମା, ସେ ଏବେ କେଉଁଠି? ସେ କମ୍ପ୍ଲେନ୍ ଦେବା ପରେ କାହିଁକି ବରଗଡ଼ ଚାଲିଯାଇଛନ୍ତି? ଏବଂ ଏ ଯେଉଁ ଅନନ୍ତ ଧରା ପଡ଼ିଛନ୍ତି, ତାଙ୍କ ସହିତ ଶର୍ମାଙ୍କର କ'ଣ ସମ୍ପର୍କ ରହିଥିଲା? ପୋଲିସ କହିବା ମୁତାବକ ସେ ତାଙ୍କ ଘରକୁ ବହୁ ସମୟରେ ବ୍ୟବସାୟିକ କାମରେ ଆସୁଥିଲେ, ଅନ୍ତରଙ୍ଗ ବଢ଼ିଥିଲା ଅନନ୍ତଙ୍କ ସହିତ। ଅନନ୍ତ ଏହାର ସୁଯୋଗ ନେଇ ତାଙ୍କର ଯିଏ ପତ୍ନୀ ରହିଛନ୍ତି ତାଙ୍କ ସହିତ ସେ କିଛି ଭିଡ଼ିଓ ଅଶ୍ଳୀଳ ଭିଡ଼ିଓ ତିଆରି କରିଥିଲେ ଏବଂ ତାକୁ ନେଇ ସେ ଯେଉଁ ଶର୍ମାଙ୍କୁ ବ୍ଲାକମେଲିଂ କରିବା ଆରମ୍ଭ କରିଥିଲେ ଏବଂ 2.5 ଲକ୍ଷ ଟଙ୍କା ଦେଇସାରିଥିଲେ। 5 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା, ଆଉ 2.5 ଲକ୍ଷ ଟଙ୍କା ଦେବା ପାଇଁ ବାରମ୍ବାର ଫୋନ୍ କରୁଥିଲେ ଅନନ୍ତ, ଏବଂ ଯାହାକୁ ଦେବା ପାଇଁ ନାରାଜ ଥିଲେ ଶର୍ମା। ତା ପରବର୍ତ୍ତୀ ଅବସ୍ଥାରେ ସେ ଆସି ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ। ଏବଂ ଏହିଭଳି ଭାବରେ ପୁରୀର ମଧ୍ୟ ଜଣେ ଯୁବତୀ ଯାହାର କିଛି ଭିଡ଼ିଓ କ୍ଲିପ୍ ଲାଗିଥିଲା ଅନନ୍ତଙ୍କ ହାତରେ, ଅଶ୍ଳୀଳ ଭିଡ଼ିଓ, ଏବଂ ତାକୁ ନେଇ ମଧ୍ୟ ଅନନ୍ତ ବ୍ଲାକମେଲିଂ କରିବା ଆରମ୍ଭ କରିଥିଲେ। ତେବେ ସେ ଯୁବତୀ ଜଣକ ସିଧାସଳଖ ଡିସିପିଙ୍କ ପାଖରେ ପହଞ୍ଚିଥିଲେ। ଡିସିପି ଏହି ଫୋନ୍ ନମ୍ବରରୁ ଟ୍ରାକ୍ କରି ଅନନ୍ତକୁ ଆଜି ସକାଳୁ ତାଙ୍କ ଘରୁ ଗିରଫ କରାଯାଇଥିଲା। ତେବେ ଅନନ୍ତ ଏସବୁ କାଣ୍ଡ ବିହାଇଥିବା ନିଜେ ମାନିଛନ୍ତି। ତାଙ୍କ ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ 2.5 ଲକ୍ଷ ଟଙ୍କା ଯାଇଛି। ଯେଉଁ ଯୁବତୀ ଜଣକ ରହିଛନ୍ତି ପୁରୀର, ସେ ମଧ୍ୟ କିଛି ଟଙ୍କା ଦେଇଥିଲେ, ତାକୁ ମଧ୍ୟ କମିଶନରେଟ୍ ପୋଲିସ ଯେଉଁ ବ୍ୟାଙ୍କ ତାଙ୍କର ପାସବୁକ୍ ସିଜ୍ କରିଛି ଏବଂ ତାଙ୍କର 2ଟି ମୋବାଇଲ ଆଣ୍ଡ୍ରଏଡ୍ ମୋବାଇଲକୁ ସିଜ୍ କରାଯାଇଛି, ଯେଉଁଥିରେ ଅଶ୍ଳୀଳ ଭିଡ଼ିଓ ରହିଥିଲା ଏବଂ ଆଉ କିଛି କମ୍ପ୍ୟୁଟର ହାର୍ଡଡିସ୍କ ମଧ୍ୟ ଜବତ କରିବାର ସୂଚନା ମିଳୁଛି। ହୁଏତ ସେ କମ୍ପ୍ୟୁଟର ହାର୍ଡଡିସ୍କରୁ ବହୁତ ତଥ୍ୟ ମିଳିଥାଏ ମିଳିପାରେ। ସବୁଠୁ ବଡ଼ କଥା ହେଉଛି, ଅନନ୍ତଙ୍କର ଏକ ନାଲି ଡାଇରୀ ମିଳିଛି, ଯେଉଁ ଡାଇରୀରେ ପ୍ରାୟ 40 ଜଣ ଝିଅଙ୍କର ଫୋନ୍ ନମ୍ବର ଏବଂ ନାଁ ରହିଛି। ତେବେ ଏତେ ଝିଅଙ୍କର ଫୋନ୍ ନମ୍ବର ନାଁ ରଖି ଅନନ୍ତ କରୁଥିଲେ କ'ଣ? ସେମାନଙ୍କ ସହିତ କୌଣସି ଅଶ୍ଳୀଳ ଭିଡ଼ିଓ କିମ୍ବା କୌଣସି ବ୍ୟବସାୟିକ କାରବାରରେ ଇଏ ତାଙ୍କୁ ବ୍ଲାକମେଲିଂ କରୁନଥିଲେ ତ? ସେ ବିଷୟରେ ମଧ୍ୟ ବର୍ତ୍ତମାନ କମିଶନରେଟ୍ ପୋଲିସ ତନାଘନା ଚଳାଇଛି। ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ଦିଗ ରହୁଛି ଯାହା ଉପରେ କମିଶନରେଟ୍ ପୋଲିସ ବର୍ତ୍ତମାନ ତଦନ୍ତ କରିବା ନିହାତି ଜରୁରୀ ଏବଂ ଅନେକ ଗୁଡ଼ିଏ ଜିନିଷର ମଧ୍ୟ ପର୍ଦ୍ଦାଫାଶ ହେବ। ତେବେ ଆଉ ଜଣେ ପୁରୀର ମଧ୍ୟ ରହିଥିଲେ ଯୁବତୀ, ତାଙ୍କୁ ମଧ୍ୟ ବ୍ଲାକମେଲ୍ କରିବାର ଯୋଜନା କରିଥିଲେ ଏହି ଦୁଇ ଦମ୍ପତି। ବହୁତ ବହୁତ ଧନ୍ୟବାଦ ନିରଦ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ପୁଣି ଫେରିବୁ। ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ